ଯେତେବେଳେ ଯୋଗମାୟା କୁ କହିଲେ ଲୋକେ କରିବେ ତୋତେ ପୂଜା ଅନେକେ ଦେବେ ବଳି ଭୋଜା। ତେବେ ଯଦି ଛେଳି କୁକୁଡ଼ା ଭୋଜା ନୁହେଁ, ଏକାଦଶ ସ୍କନ୍ଧ ଭାଗବତରେ ପଶୁ ବଧକୁ ନିଷେଧ କରାଯାଇଛି। ଆପଣ ଏକାଦଶ ସ୍କନ୍ଧ ଭାଗବତ ପଢନ୍ତୁ, ପଶୁକୁ ବଧ କରିବା ପାଇଁ ନିଷେଧ କରାଯାଇଛି। ତେଣୁ ଭାଗବତକୁ ପଢିକିରି ବୁଝିପାରିଲେ ହବ ନା। ଆଉ ତେବେ ଯଦି ପଶୁ ବଧକୁ ଭାଗବତରେ ନିଷେଧ କରାଯାଇଛି, ଏଠି କୋଉ ବଳି ଭୋଜା କଥା କହୁଛନ୍ତି ସେଟା ବୁଝିବାକୁ ପଡିବ, ହଁ କି ନାହିଁ? ଭାଗବତ, ଗୀତା, ରାମାୟଣ, ମହାଭାରତ ୟାକୁ ବୁଝି ପାରିଲେ ଯାଇ ହବ, ଯେ ନହେଲେ ବିଲକୁଲ ଆମେ ଜୀବନକୁ ସଫଳ କରିପାରିବାନି। ଆମ ହିନ୍ଦୁ ସଂସ୍କୃତିକୁ ଆମ ଭାରତରେ ଜନ୍ମ ହେଇ ବୈଜ୍ଞାନିକ ମନୋବୃତ୍ତିର ହେତୁବାଦୀ ମାନେ ଟିଭି ଚ୍ୟାନେଲରେ କାହିଁକି ଥଟ୍ଟା ପରିହାସ କରୁଛନ୍ତି କି? ଆମେ ଭାଗବତକୁ ସୁନ୍ଦର ଭାବରେ ବୁଝେଇ ପାରୁନାହାନ୍ତି, ଆମେ ଗୀତାକୁ ସୁନ୍ଦର ଭାବରେ ବୁଝେଇ ପାରୁନାହାନ୍ତି। ମତେ ଜଣେ କହିଲା, ସେ ଗୀତା କିଏ ଲେଖିଛି? ମୁଁ କହିଲି, ଲେଖିଛି ମାନେ ଭଗବାନ ସ୍ୱୟଂ ନିଜେ କହିଛନ୍ତି, ତାଙ୍କ ମୁଖ ନିଃସୃତ ବାଣୀ। କହିଲେ ଭଗବାନ ନା ଭଗବାନ? ମୁଁ କହିଲି କଣ ପାଇଁ ଏମିତି କାହିଁ କହୁଛ? କହିଲେ ଲେଖିଛି କାମଏଷ କ୍ରୋଧଏଷ ରଜଗୁଣ ସମୁଦ୍ଭବ। ହେ ଅର୍ଜୁନ, ତମେ କାମ କ୍ରୋଧକୁ ତ୍ୟାଗ କର। କାମ କ୍ରୋଧ ରଜଗୁଣରୁ ସୃଷ୍ଟି, ଏଟା ଭୋଜନିଆ। ତମେ ବୈରାଗୀ ହେଇପାରିବନି, ବିଶ୍ୱପ୍ରେମ ଆସିବନି, ସ୍ୱାର୍ଥପର ହେଇଯିବ। ତେଣୁ କାମ କ୍ରୋଧକୁ ତ୍ୟାଗ କର। ମୁଁ କହିଲି ହଁ, କହିଛନ୍ତି ଅର୍ଜୁନକୁ। କହିଲେ ଯଦି କାମ କ୍ରୋଧକୁ ତ୍ୟାଗ କରିବା ପାଇଁ କହିଲେ, ତେବେ କାମନା ଯଦି ନାହିଁ ରାଜ୍ୟ କଣ ହବ? ଯଦି କ୍ରୋଧ ନଥିବ ଯୁଦ୍ଧ କେମିତି ହବ? ଏପଟେ କହୁଛନ୍ତି କ୍ରୋଧ ତ୍ୟାଗ କର, ସେପଟେ କହୁଛନ୍ତି ଗାଣ୍ଡୀବ ଧନୁ ଧର ଯୁଦ୍ଧ କର। ଯୁଦ୍ଧଟା କ୍ରୋଧରେ ହୁଏ ନା ହସି ହସି ଗେଲରେ ହୁଏ? ଏମିତି ତତ୍ତ୍ୱ ନ ଜାଣିଥିବା ଲୋକମାନେ ପ୍ରଶ୍ନ ପଚାରୁଛନ୍ତି। ତେଣୁ ଆମେ ସେ ତତ୍ତ୍ୱ ଭିତରକୁ ପ୍ରବେଶ କଲେ ଯାଇ ହବ। ତେବେ ବଳି ଭୋଜାଟା ଅର୍ଥଟା କଣ? ଏଠି ଯୋଉ ଭଗବାନ ବିଷ୍ଣୁ କହିଲେ, ଏ ଯୋଗମାୟା, ଦୁର୍ଗା, ମୋ କାମଟା ତମେ କରିଦିଅ, ମୁଁ ତୁମକୁ ଆଶୀର୍ବାଦ କରୁଛି। ଲୋକେ କରିବେ ତୋତେ ପୂଜା, ଅନେକେ ଦେବେ ବଳି ଭୋଜା। ତେବେ ବଳି ଭୋଜାଟା କଣ? ବଳି କଣ? ଭଗତ ସିଂ କଣ ବଳି ଦେଇଛନ୍ତି ଭାରତ ମାତା ପାଇଁ? ପ୍ରାଣ ବଳି। ମଙ୍ଗଲ ପାଣ୍ଡେ କଣ ଦେଇଛନ୍ତି ବଳି? ସ୍ୱାର୍ଥକୁ ବଳି ପକେଇଛନ୍ତି। ବୁଝିପାରିଲେ? ସେଇଥିପାଇଁ ଭକ୍ତ କବି ଉତ୍କଳ ଗୌରବ ମଧୁସୂଦନ ରାଓ ଲେଖି ଦେଇଥିଲେ, ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଖୋଜିଲି, ନଦେଲେ ଉତ୍ତର କେହି। ଭାଇ ଭାଇ ବୋଲି କେତେ ମୁଁ ଖୋଜିଲି, ନଦେଲେ ଉତ୍ତର କେହି। କହିଲେ ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ମୋ ଭାରତ ମାତା ଆଜି ନାହିଁ। ଭାରତ ମାତାର ଯୋଉ ପ୍ରାଣ ବଳି ଦବା ଭଳି ସନ୍ତାନ ମାନଙ୍କୁ ଆଉ ମୁଁ ଦେଖିବାକୁ ପାଉ ନାହିଁ। ତେଣୁ ଭାଇ ଏଠି କେହି ନାହାନ୍ତି, ସମସ୍ତେ ଭଗାରୀ। କେହି ସ୍ୱାର୍ଥକୁ ତ୍ୟାଗ କରିପାରୁନାହାନ୍ତି। ଡିଲର ଠାରୁ ରାଜନୀତିଜ୍ଞ ପର୍ଯ୍ୟନ୍ତ ସମସ୍ତେ ଆତ୍ମସ୍ୱାର୍ଥ ପାଇଁ କର୍ମ କରୁଛନ୍ତି। ରାଷ୍ଟ୍ର ଗଠନର ଚିନ୍ତା କା ମୁଣ୍ଡ ଭିତରେ ନାହିଁ। ତେଣୁ ଯେପର୍ଯ୍ୟନ୍ତ ରାଷ୍ଟ୍ର ଗଠନର ଚିନ୍ତା ନ ଆସିବ, ଭାରତ ମାତାର ଏଗୁଡାକ କେହି ସନ୍ତାନ ନୁହନ୍ତି, ଏମାନେ ବି ମୋର କେହି ଭାଇ ନୁହନ୍ତି। ତେଣୁ ଭାଇ କାହିଁ ବର୍ତ୍ତମାନ? ସେଇଥିପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ କହିଲେ, ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ୟା ମାନେ କଣ? ମାନେ ପୂର୍ବର ଯୋଉ ଗୌରବାନ୍ୱିତ ଅଖଣ୍ଡ ମହିମା ଧାରିଣୀ ଭାରତ ଆଜି ନାହିଁ। ଭାରତର ସ୍ୱରୂପ ଆଜି ଦେଖାଯାଉ ନାହିଁ। ତେଣୁ ମୋ ମାକୁ ମୁଁ ଆଜି ପାଇଲି ନାହିଁ। ଆଉ ଭାଇ ଭାଇ ବୋଲି ଯେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଭାତୃତ୍ୱ ଥିଲେ ସିନା ମୋ ପାଖକୁ କିଏ ଚାଲି ଆସିବ ଭାଇ ଭଳି। ଭାରତ ମା ତାକୁ ସୁରକ୍ଷା ଦେବା ପାଇଁ ଆଜି ଧର୍ମାନ୍ତରୀକରଣ ହେଇଛି। କାହିଁକି ହେଇଛି? ହିନ୍ଦୁ ମାନେ ଧର୍ମାନ୍ତରୀକରଣ ହେଇଯାଉଛନ୍ତି। କାରଣ କଣ? ତା ମୂଳ କାରଣକୁ ଯେ ପର୍ଯ୍ୟନ୍ତ ଆମେ ନ ଖୋଜିବା, ସେ ପର୍ଯ୍ୟନ୍ତ ଭାରତ ମାତା କି ଜୟ କହିବାଟା ତୁଣ୍ଡର କଥା ହବ, ମୁଣ୍ଡର କଥା ହବ ନାହିଁ। ସ୍ଲୋଗାନ ଦ୍ୱାରା କେବେ ଭାରତ ମାତା ସୁରକ୍ଷା ପାଇପାରିବନି। ସମସ୍ତେ ସ୍ଲୋଗାନ ଦଉଛନ୍ତି, କର୍ମ କରିବାକୁ ପଡିବ। ସତ୍ ଚିନ୍ତନ, ସତ୍ ବାକ୍ୟ, ସତ୍ କର୍ମ, ତେବେ ଯାଇ ଦେଶ ସୁରକ୍ଷା ହବ। ଭାରତର ଐତିହ୍ୟ ପରମ୍ପରା, ଭାରତର ଅଖଣ୍ଡ ମହିମା ସୁରକ୍ଷିତ ହେଇପାରିବ। ହଉ, ମୋର ଭାବାବେଶ ଆସିଲେ ମୁଁ କେତେ କଣ କହିଦିଏ। ତେବେ ଭାଇ ଭଉଣୀ ମାନେ କ୍ଷମା କରିବେ। ତେବେ କଣ ବଳି ଭୋଜା? କହିଲେ ମାଲୋ ଯୋଗମାୟା, ତୁ ଯେତେବେଳେ ତ୍ରିପୁରରେ ପୂଜା ପାଇବୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ତମକୁ ଆଶୀର୍ବାଦ କରୁଛି, ତୁମେ ମୋ କାମଟା କରିଦିଅ।
तुमको बोली देवे कौन ना तो संतान माने तो पाद तले स्वार्थ को बोली पकई मातृत्वर जयगान करिवे लो मा हाजी हाजी बुझी पाले कथा तेबे कोन कहले कहले भक्तन को होइबो प्रसन्न अनेक हब तोर नाम तू भक्तन को प्रसन्न हो तो ना अनेक हब अच्छा माँ को नाम पूजा पाइबे बोली सेदिन भगवान विष्णु जोगमाया को आशीर्वाद करी कथा देले कहले जया विजया भद्रकाली मंगला चंडिका कंकाली दुर्गा अंबिका नारायणी कुआरे को नाम धोणी गुरु सत्य सनातन चैतन्य साचा पदक्रम चैतन्य साचा पदक्रम बोल भक्त वत्सल भगवान जय तेबे से दिन भगवान विष्णु जोगमाया को कौन आशीर्वाद दे कहले को नाम रे तू पूजा पाइबो कहले जया विजया भद्रकाली मंगला चंडिका कंकाली दुर्गा अंबिका नारायणी एकु आरेक नाम भणी तू अनेक नाम रे जगत रे पूजा पाइबुलो मां तेबे एबे बुझी पारले प्रकृति रो एते नाम काहे के हेछि प्रकृति रो एते नाम काहे के एते नाम रे तांको काहे के पूजा करा जाउ पुनी सब नाम रो महिमा अछि जे हो कि नाही काली रो अर्थ कोन आपण माने गजपति जिल्ला रो जो मां भौणी माने बसी चंदी आज आसर रे आपण माने गोटे काम कले भी निजे काली हेई पारिबे कोन कले काळरू काली शब्दर सृष्टि हेछि काळ काळ माने कोन काळ माने समय काळ माने कोन काळ माने समय जे समय को जगी करी कर्म कला से निजे होछि काली हजी हजी वाला आ राती 4टा रु राम मुहूर्त रु निद भांगिया कथा 6टा जाके सोईथिबो एडु निदर उठिले स्वामी कहबो मु बा कंपनी ड्यूटी जीवी मो रोटी तरकारी कोडी टिफिन कोडी कला रेडी करिनी पुओ कहूची बहुल मु शिशु मंदिर जीवी मो जोता मो मुजा मो बेल्ट मो टाय माँ खाली एपट सेपट होइकरी झुंटी पडुची रे बापा नख उपुडी गलाडी देड़ सुर को दबा को पड़िया को चाहा देला हाथ रु कप खसी पड़ला सी भांगी गलाडी अर्थहानि प्राण पीड़ा समय को जदि ठीक रे लगेई न पारिलो मो ठाकुर सेहिति पई चरमनाथ गुरुस्वामी ताको चरम पुस्तक रे मते निर्देश देई कहिला आपण मानको भी कहले समय को जदि सफल कर्म करिबु धन समय को जदि सफल कर्म करिबु धन समय समष्टि सीनारे तोरा स्थूल जीवन समय समष्टि सीनारे तोरा स्थूल जीवन बोलिए चरमनाथ गुरुस्वामी तेबे जीवन काहा कुआ जाए जीवन काहा कुआ जाए समयर समष्टि होची जीवन एंतुडी साळरू मरण जुईरे जळिबा पर्यंत जो कालखंड ए पृथ्वी रे बंची रहिलो सेटा होची जीवन सरपंच महोदय बसिचंती 5 वर्ष होची सरपंचर जीवन तापर ताको ना जहा से ताहा हेई जिवे हो कि नहीं भाई 5 वर्ष भितरे ताको डेजिग्नेशन सरपंच ए सरपंचर कालखंड होची 5 वर्ष तेणु आमे जो जे पर्यंत बंची चंती मरी जिबा जते बेले कोन हेले मरी जिबा ना समय हेले मरी जिबा हो कि नहीं हम समय जते हेई जिवो हमर समस्तकर जन्म तारीख मने अछि मरण तारीख कार मने अछि कहला के जानिछ केही जानि नै मरण तारीख के जानिछ किंतु जन्म हेइछ माने मरिबो ना मरिबोनी मरिबो ना अर्पण फिल्म रे से गीत सुनि ज लता मंगेशकर गाइछन्ती लिखने वाले ने लिख डाले लिखने वाले ने लिख डाले मिलन के साथ बिछोड़े आशा हुण तुर जाना है दिन रहेंगे छोड़े आशा हुण तुर जाना है दिन
पूरे लिखने वाले लिख डाले। तबे सजन वृंद कहले लिखने वाले ने लिख डाले। लिखने वाले कौन है? परमात्मा भगवान। पिता माता संजोग काले बीजा लिखिला कपाले। परमात्मा जन्म बेल जो दिन जन्म हेलो से दिन मरण तारीख लेखा सरी आमको जना ना तांको जना। तेणु सजन वृंद जीवन बोली काहाको कहा जाए कहले जीवन होउची समयर समष्टि। जते दिन बंचिलो केते मास केते वर्ष केते दिन हेटा होची जीवन। तबे जे समय को नष्ट कर देला से जीवन को नष्ट करी दे। 15 वर्ष बयस रे जदी मैट्रिक पाठटा भलो न पड़ी जो 21 वर्ष रे आ मैट्रिक परीक्षा दे पारिबो आउ परसेंटेज हासिल करि पारिबो? समय जदी चली गला सरपंच महोदय 5 वर्ष पय आसी एई पीरियड रे जदी गाँर कल्याण पाई पानी उतारी करी किछि कर्म न करिथिबे से चाली गला पर आ अमर होई परिबे? लोक जो कामटा छिडा हिथिबो ओटा अमक साहुबा प्रधान को अमल रे हेइथिला से काम पाई से हेइ जिवे अमर। आज जाके महात्मा गांधी मरि चंदी ना अमर हेइचंदी? अमर मरी जाइचंदी किंतु अमर होई जाइचंदी। गंगाधर मेहर लिखि नथिले से पदटी कोन? लिखु से क्षणी के तथापि ए लोके रहे जा अमर जस लाभ तोहि रे रहिए मोहि रे कुहुली सहस्र वर्ष लाभ तोहि रे रहिए मोहि रे कुहुली सहस्र वर्ष। ए पृथ्वी रे 120 वर्ष जाके बंचिबे घुसुरी गिरी बंचिथिबी पुओ बहु पचार नथिबे खाइबा को दउ नथिबे चाहा टिके तुंड को आसु नथुबो तबे कुहुली गिरी सहस्र वर्ष बंचिले कि लाभ अछि? बरम विवेकानंद को भली दयानंद सरस्वती को भली कम बयस रे मरि जिबे किंतु किछि करि देई करी जिबे नै। तबे सजन वृंद किछि करि देई करी जिबे। तेबे भाई भौणी माने मन ध्यान दे मो कथा को टिके श्रवण करिवे। तेबे सेइति पई समय को जिए जगी पारिला काल को जिए जगी पारिला सी हेला काली। तेबे आपण समस्त काली हेइ परिबे कि नै मते कहिले? आपण समस्त काली हेइ परिबे कि हेइ परिबे कि? हेइ परिबे। जे पंक्चुअलिटी जा भीतर अछि जे समय अनुवर्ती से तो काली आ। तेबे आपण को भीतर दुर्गा हेइ परिबे कि नै? दुर्गा कोन? दुर्गा शब्दर अर्थ जी दुर्ग को जगी पारे सीए दुर्गा। दुर्ग कौन? दुर्ग घर। दुर्ग कहले शरीर पिंड ब्रह्मांड एक मत जानती सुज्ञानी पंडित राजा महाराजा मान अस्त्र शस्त्र कोठी रखुथिले सैतिगिरी दुर्ग रे राजांकर गोटे दुर्ग कटक रे नहीं बारवाटी दुर्ग सेठी कोन दुर्ग रे साइति रखा जाउथला अस्त्र शस्त्र विदेशी शत्रु माने आक्रमण करले सैनिक माने सेठी अस्त्र धरी बाहरी बुझि पल्ला। तेबे जे दुर्ग को जगी पारे सी दुर्गा। तेबे आपण माने जदि आपण को परिवार टिकी जगी पारिबे बाह्य शत्रु पसी पारिबेनी मंथरा पसी पारिबेनी तम घर को। मंथरा जदि घरे पसिला राम जीवे वनवास बुझि पल्ला। तम घर भिने घर हेकरी बड़ भाई ठार सान भाई बाहरी जीवे जदि घरे मंथरा पसिला। तेणु आपण जदि दुर्गा हेइ पारिबे समस्ते तेबे आपण को घर बाउंड्री टाको आपण सख्त करी पारिबे। दुर्ग को जे दबी पारिला सी दुर्गा। आउ दुर्गा 10 भुजा माने स्त्री केबे विरक्ति होबनी कहउनांती ता बापा गोला बापा तमे मते बाहागर करि देला जो परिवार रे 20 जन मेंबर रोसई करी करी मु नयांत होई गली बाडी बाडी करी भात डाली तरकारी। मां दुर्गा कर 10टा हाथ कोन ता माने कोन? नारी होउची मां। पानी रे अन्य नाम होई पारे कोका कोला माजा लेंबू शरबत दही शरबत किंतु तार मूल नाटा कोन? पानी। सेमति माई हुओ माउसी हुओ खुड़ी हुओ पिउसी हुओ झिया हो झियारी हुओ किंतु नारी रो मूल नाटा कोन? मां। मां समस्त को खाइबा कथा चिंता करिबो ना विरक्त होबो? मां पुरा मां। हम भारतीय संस्कृति रे कोन कहितली दार्शनिक कवि? मां नाम मधुरती अमृत समान मधुरती अमृत समान मान में
এ মোর পুরাণ মধুরতে অমৃত সমান মধুরতে অমৃত সমান মা ডাকি দেলা মাত্র হৃদয় ভিতরে অমৃত ক্রিয়া সৃষ্টি হয়েଯିବ খালি মা দুইটা অক্ষর গোটে শব্দ কহিদেলে শরীর ভিতরে অমৃত খেলিଯିବ তেଣୁ মা কেবে কঠোর কথা কহিবা উচিত নুহে যেতে কাম পড়ু পছকে দশভুজা দুর্গা মানে কোন কি মা মানে গোটে সময়ে একা বেলেকে 10টা কাম করি পারিবে ভাত বসিছি ডালি বসিছি ছুয়া ঝাড়া ফেরিলানি শ্বশুর নালি চাହା মাগিলেনি দেড়শুর টিফিন বক্স মাগিলেনি পুଅ জୋତା ମୁଜା ମାଗିଲାଣି ସ୍କୁଲକୁ ଯିବ ଏକା ବେଳେ ଯଦି ବିରକ୍ତି ହେଇଗଲା ଆଉ ମା ହେଇପାରିବ ନା ଯଦି ବିରକ୍ତି ପ୍ରକାଶ ନ କରି ଯଥା ସମୟରେ ଯଥା କାର୍ଯ୍ୟଟି ସମସ୍ତଙ୍କୁ ତୁଲେଇ ଦେଇ ପାରିଲ ଦଶଭୁଜା ହେଇଗଲା ସବୁ କାମରେ ହାତ ମା ମାନଙ୍କର ସବୁଥିରେ କାହା ହାତ ନୁହେଁ କି ସେଇଥିପାଇଁ କିନ୍ତୁ ଏ ପୁରୁଷ ପ୍ରଧାନ ସମାଜର ଲୋକମାନେ ମା ମାନଙ୍କୁ କଣ କହନ୍ତି ଆ ମୁଁ ତ ରୋଜଗାର କରି ଆଣିଲି ତୁ କଣଟା କରି ପକଉଛୁ କି ଏମିତି କହନ୍ତିନି ମା ମାନଙ୍କୁ କେବେ ସେମିତି କହିବନି ଏକା ଭାଇ ମାନଙ୍କୁ ଅନୁରୋଧ କରୁଛି ଘରେ ସ୍ତ୍ରୀ ଲୋକଟା 30 କିଲୋମିଟର ବାଟ କୁଆଡେ ନ ଗଲେ ବି ଚାଲୁଥିବ ରୋଷେଇ ଘର ଭଣ୍ଡାର ଘର ବାଡି ପଟକୁ ଦାଣ୍ଡ ପଟକୁ ଜିରା ଟିକେ ନାହିଁ ଦୋକାନକୁ ଏମିତି ଅନେକ କାମ ସେ କରେ ପୁଣି ମା ମାନଙ୍କୁ କୋଟି କୋଟି ନମସ୍କାର କଣ ପାଇଁ ଯୋଉଦିନ ସ୍ୱାମୀ ପିଲା ଛୁଆ ଘରେ ନଥିବେ ସେଦିନ କଣ ହୁଏ ପଡିଶା ଲୋକ ସ୍ତ୍ରୀ ପଚାରିବ କହିଲ ମୁନା ବୋଉ କଣ ଆଜି ଚୁଲି ଲଗେଇନୁ ତ ରୋଷେଇ କରିବୁନି କି କହିଲା ଘରେ ବା କେହି ନାହାନ୍ତି କହିଲେ କେହି ନାହାନ୍ତି ମାନେ ତୁ ବା ଅଛୁ କହିଲା ମୁଁ ଅଛି ଯେ ଛାଡ଼ ତା ବାପା ନାହାନ୍ତି ଛୁଆ ପିଲା ନାହାନ୍ତି ଆଉ ମୁଁ ସେଇଥିପାଇଁ ରୋଷେଇ କରିବି କହିଲେ ତୁ କଣ ଖାଇବୁ କହିଲେ ପଖାଳ ଅଛି ଲେମ୍ବୁ ଅଛି ଖାଇଦେବି ଗୋଟେ ଦିନ ଚଳେଇ ଦେବି ଆଉ ତେଣୁ ମା ମାନଙ୍କୁ କୋଟି କୋଟି ନମସ୍କାର କଣ ପାଇଁ ସେ ନିଜକୁ ଗୁରୁତ୍ୱପୂର୍ଣ୍ଣ ମନେ କରନ୍ତି ପରିବାରର ଅନ୍ୟ ସମସ୍ତଙ୍କୁ ଗୁରୁତ୍ୱ ପ୍ରଦାନ କରନ୍ତି ଅନ୍ୟମାନେ ଯଦି ଅଛନ୍ତି 9 ତିଅଣ 6 ଭଜା ଅନ୍ୟମାନେ ଯଦି ନାହାନ୍ତି ହଁ ଯେକୌଣସି ଉପାୟରେ ଦିନଟା ବିତେଇ ଦେଲେ ଗଲା ବୁଝିପାରୁଛନ୍ତି ନା ତେବେ ନାରୀର ଏ ମହାନତାକୁ ଆମେ ସମ୍ମାନ ଜଣେଇବା ନା ଜଣେଇବେନି ସେଇଥିପାଇଁ ପୁରୁଷର ଶକ୍ତି ଯେତିକି ନାରୀର ଶକ୍ତି ସେତିକି କେହି କମ ନୁହନ୍ତି କି କେହି ବେଶୀ ନୁହନ୍ତି ସେଇଥିପାଇଁ ପୁରୁଷ ସତ୍ତାକୁ ପୂଜା କରିଲେ ବି ଆଜି ନାରୀ ଶକ୍ତିକି ପୂଜା କରାଯାଉଛି ଏଇଟା ବୁଝିବା ଦରକାର ଆଉ ଦୁର୍ଗା ମଣ୍ଡପରେ ନାରୀ ଶକ୍ତିକି ପୂଜା କରିବ ତମ ଘରେ ଯୋଉ ଦୁର୍ଗା ଅଛି ତାକୁ ପୂଜା କରିବ ନା ଗୋଇଠା ମାରିବ ସିଏ ବି ପୂଜନୀୟା ଅର୍ଚ୍ଚନୀୟା ବନ୍ଦନୀୟା ସେଇଥିପାଇଁ ଭାରତୀୟ ସଂସ୍କୃତିରେ ମହର୍ଷି ମନୁ ସ୍ମୃତି ଗ୍ରନ୍ଥରେ କଣ ଲେଖିଲେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବସତ୍ରାଃ ଫଳାଃ କ୍ରିୟା କହିଲା ଯୋଉ ଘରେ ନାରୀ ପୂଜା ପାଏ ସେ ଘରେ ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ କାରଣ ସ୍ତ୍ରୀ ହଉଛି ଗୃହଲକ୍ଷ୍ମୀ ସେ ଲକ୍ଷ୍ମୀ ପ୍ରତିମା ତାକୁ କେବେ ରଗେଇବନି ଚିଡେଇବନି ଦୁଃଖ ଦବନି ସିଏ ଗୃହଲକ୍ଷ୍ମୀ ତେଣୁ ଯୋଉଠି ନାରୀ ପୂଜା ପାଏ ସେଠି ସବୁ ସତ୍କର୍ମ ସଫଳ ହୁଏ ଏଇ ସବୁ ହସି ହସି ଗଡି ଯାଉଛନ୍ତି କଣ ପାଇଁ ଆଜି ଯାକେ ମଧ୍ୟ ଡରେଇକି ରଖିଥିଲେ ଆଉ ହଁ କି ମତେ ଭୁଲ ବୁଝିବେନି ମୁଁ ଶାସ୍ତ୍ର କଥା କହୁଛି ମୋଟେ ଅସୁବିଧା ହବନି ମ ଆପଣ ମାନେ ତାକୁ ଯଦି ନାରୀ ଶକ୍ତି ରୂପରେ ପରିକଳ୍ପନା କରିବେ ସିଏ ଆପଣଙ୍କୁ କଣ କହିବ ତୁମେ ହିଁ ସ୍ୱର୍ଗ ମୋର ତୁମେ ଦେବତା ମୋର ତୁମେ ହିଁ ଶଙ୍ଖା ତୁମେ ହିଁ ସିନ୍ଦୁର ଏଇ ଦେହ ମୋର କମେଇ ମାଟିର ଏଇ ଦେହ ମୋର କଣ୍ଢେଇ ମାଟିର ତୁମେ ହିଁ ପ୍ରାଣ ପାହାର ତୁମେ ହିଁ ସ୍ୱର୍ଗ ମୋର ତୁମେ ଦେବତା ମୋର ତୁମେ ହିଁ ଶଙ୍ଖା ତୁମେ ହିଁ ସିନ୍ଦୁର ଆହ ତୁମେ ହିଁ ଶଙ୍ଖା ତୁମେ ହିଁ ସିନ୍ଦୁର ବୁଝିଲା ଲାଗି
ମୁଁ ଯଦି ତାକୁ ନାରୀ ଶକ୍ତି ରୂପରେ ସ୍ୱୀକାର କରିବି ସିଏ ମତେ ବ୍ରହ୍ମ ପରମ ବ୍ରହ୍ମ ସ୍ୱରୂପରେ ସ୍ୱୀକାର କରିବ ହଁ କି ନାଇଁ ତେବେ କେହି କାହାକୁ ଏଠି ଡରେଇବାର ନାହିଁ ମ କେହି କାହାକୁ ଏଠି ଡରେଇବାର ନାହିଁ ପୁରୁଷ ବିନା ନାରୀ କ୍ରିୟାଶୀଳ ନୁହେଁ ନାରୀ ବିନା ପୁରୁଷ ପାଖରେ ଯେତେ ଶକ୍ତି ଥିଲେ ବି ସିଏ କାର୍ଯ୍ୟକ୍ଷମ ନୁହେଁ ବୁଝିପାରୁଛ ନା ବୁଝିପାରୁନ କଥା ସମସ୍ତର ଇଶାରା ହିଁ କାଫି ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ତେବେ କଣ ହେଲା ମୋ କଥାଟା ଯୋଉଠି ଥିଲା ମୁଁ ସେ କଥା ପାଖକୁ ଫେରି ଯାଉଛି ଯେ ନାରୀ ହଉଛି କାଳୀ ନାରୀ ହଉଛି ଦୁର୍ଗା ଦଶ ପୂଜା ଦୁର୍ଗା ନାରୀ ହଉଛି ମଙ୍ଗଳା କେତେବେଳେ ମଙ୍ଗଳା କେତେବେଳେ ଯେତେବେଳେ ସୃଷ୍ଟିର ସମସ୍ତଙ୍କର ସିଏ ମଙ୍ଗଳ ଚିନ୍ତା କରିବ ସେ ସ୍ୱୟଂ ମଙ୍ଗଳ ବୁଝିପାରୁଛ ଆମ ସଂସ୍କୃତିରେ ବିଧବା ନାରୀ କି କଣ କହନ୍ତି ତା ମୁହଁ ଚାହିଁକରି ଯିବନି କାଳେ ହବ ମାନେ ଅଶୁଭ ହେଇଯିବ ଆମ ସଂସ୍କୃତିରେ ବିଧବା ନାରୀ ହଉଛି ମା ସ୍ୱାମୀ ମରିଗଲା ପରେ ତା ସ୍ୱାମୀ ହଉଛନ୍ତି ପରମାତ୍ମା ଜଗତ ସ୍ୱାମୀ ଭଗବାନ ସେ ତାକୁ ସନ୍ନ୍ୟାସିନୀ ରୂପରେ ପରମାତ୍ମାକୁ ଯିଏ ଭଗବାନ ରୂପରେ ସ୍ୱୀକାର କରିବ ସିଏ ତାକୁ ଦେଖିଲେ ଶୁଭ ନା ଅଶୁଭ ହବ ଶୁଭ ତେଣୁ ବିଧବା ନାରୀ ଯଦି ଜଗତର ମଙ୍ଗଳ କାମନା କଲା ତାକୁ ପ୍ରତି ମୁହୂର୍ତ୍ତରେ ଦେଖିକିରି ଗଲେ ସବୁ କାର୍ଯ୍ୟ ଶୁଭ ଏଇଟା ଆମ ସଂସ୍କୃତିରେ ଅଛି କିନ୍ତୁ କେହି ମଙ୍ଗଳମୟୀ ହେଇପାରୁ ନାହାନ୍ତି ସେଇଟା ହଉଛି ଅସୁବିଧା ତେଣୁ ନାରୀ ଭିତରେ ଆମର ଅଛନ୍ତି ମଙ୍ଗଳା ତେବେ ଆମ ଭିତରେ ଅଛନ୍ତି କିଏ ଛିନ୍ନମସ୍ତା ବଗଳାମୁଖୀ ମୁଁ ସବୁ କଥା କହିବା ପାଇଁ ସମୟ ନାହିଁ ତେବେ ଏତିକି ଯେ ଆମର ତ କାଳିକା ମଙ୍ଗଳା ଦୁର୍ଗା ପୀଠାସୀନ ଦେବୀ ପୂଜା ପାଉଛନ୍ତି କିନ୍ତୁ ଗାଁ ଗାଁରେ ଗୋଟେ ଦେବୀ ଅଛନ୍ତି ଜାଣିଥିବେ ଗାଁ ଗାଁ କଣ ହରଡ଼ ପାଳିକା ମଗ୍ରମୁହି ଚଣ୍ଡୀ ନାଇଁ ଏମିତି ଗୋଟେ ନାହାନ୍ତି ଡାଳବାହୀ ଗ୍ରାମ ଦେବତୀ ଯୋଗ ନଗର ଦେବତୀ ଲଙ୍କାପୁରରେ କିଏ ଥିଲା ଲଙ୍କିନୀ ରାବଣର ଲଙ୍କାପୁରରେ ନଗର ଦେବୀ କିଏ ଥିଲା ଲଙ୍କିନୀ ତେଣୁ ଏମିତି ଗାଁ ଗାଁରେ ସହର ସହରରେ ଯୋଉ ନଗର ଦେବୀ ପୂଜା ପାଉଛନ୍ତି ସିଏ ପୁଣି କେମିତି ଭଗବାନ ବିଷ୍ଣୁ ସେଦିନ ଯୋଗମାୟାକୁ କହିଲେ ତୁ ତ କାଳିକା ମଙ୍ଗଳା ଦୁର୍ଗା ଭଦ୍ରାକାଳୀ ରୂପରେ ପୂଜା ପାଇବୁ ତତେ ଆଉ ଗୋଟେ ଆଶୀର୍ବାଦ କରୁଛି କହିଲେ କଣ କହିଲେ ଗ୍ରାମ ଗ୍ରାମରେ କରି ସ୍ଥାନ ପୂଜନରେ ହୋଇବୁ ପ୍ରସନ୍ନ ଅନ୍ତତା କରି ବବା କେତେ ଅନେକ ନାମ କହିଲେ ଅନ୍ତତା କରିବ ବା କେତେ ଅନେକ ନାମ ତୋ ଜଗତେ ନାହିଁ ଯେ ଟିକେ ତବଲାଟା କମରେ ବାଜିଲେ ମୋ ଭଏସଟା ଶୁଭିବ ମୁଁ ଟିକେ ଟାଣି ଉଟାରି ହେବାକୁ ପଡୁଛି ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ କହିଲେ ଗ୍ରାମ ଗ୍ରାମରେ କରି ସ୍ଥାନ ପୂଜନ୍ତେ ହୋଇବୁ ପ୍ରସନ୍ନ ତୁ ଗାଁ ଗାଁ ମାନଙ୍କରେ ମଧ୍ୟ ଅନେକ ଦେବୀ ନାମରେ ତୁ ପୂଜା ପାଇବୁ ଯୋଗମାୟା ବୁଝିଲା କଥାଟି ते मन दे सुनिब कहले पूजा करिवे सर्वजन राजा परजा तपस्विन स्तुति पठन मंत्र ध्यान षोडश उपचार मा तोते षोडश उपचार रे समस्त राजा प्रजा समस्त पूजा करिवे तेबे हो ए पर्यंत मु आपण मानक निकट रे उपस्थापन करूथली को कथा मां कर एते नाम हैला केमिति दुर्गा रूप पूजा पाइबा मंगला रूप पूजा पाइबा ये अनेक नाम रे मां कहीं पूजा पाइले ना द्वापर जुग रे भगवान विष्णु से दिन बलराम को सप्तम गर्भरु नहीं रोहिणी गर्भ रे स्थापन करिथिबार ए कार्य पई तांकु देइथिले बर हरि हरि बोला तेबे आउटिए कथा सब बेले पुरुष शक्ति मां रो आराधना करिवा कथा सावित्री अमावास्या दिन नारी सीना पुरुष को मुंडिया मार किंतु आमर जो दिन मातृ दिवस पालन होती आमर गोटे मातृ दिवस पालन मदर्स डे आजिकल तो सब डे फादर्स डे मदर्स डे ब्रदर्स डे आजिकल केते डे सब पालन हो तेणु सजन वृंद खाली मदर्स डे रे मां को प्रणाम करिबा आ सब दिने तेणु सजन वृंद माँ हूँ सबु बेले पूजनिया नारी जाति सबु बेले होचंदी पूजनिया जेहेतु सी होचंदी सृष्टिर मूल आधार बेस पृथ्वी माता हूँ बेस तमे शून्य रे कोठा घर तैयारी करिवो ना माटी ऊपर करिवो हैं माटी ऊपर माटी हूँ बेस तेणु नारी बिना घर सुंदर लागिवो नाही तमे कोटिपति हेई था
ଡନଲପ ଗଦି ଭେଲଭେଟ ବେଡସିଟି ଲକ୍ଷେ ଟଙ୍କିଆ ମୋବାଇଲ ବମ୍ବେ ପାଟନ ଫଟୋ କିନ୍ତୁ ଘରେ ଘରଣୀ ନାହିଁ। ସେଇଥିପାଇଁ ଦାର୍ଶନିକ କହିଲେ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ବୁଝିପାରୁଛ କି? ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଖାଲି ଦୁର୍ଗା ପୂଜା ବୋଲି ନୁହେଁ, ଦୁର୍ଗା ପୂଜା ମାଧ୍ୟମରେ ଆମ ସଂସ୍କୃତି ଆପଣ ମାନଙ୍କୁ ସମସ୍ତଙ୍କୁ ଶିକ୍ଷା ଦଉଛନ୍ତି ଯେ ନାରୀ ହଉଛି ସର୍ବକାଳରେ ପୂଜନୀୟା। ଫୁଲଠୁ କୋମଳ ଜହ୍ନଠୁ ଶୀତଳ କାକଳ ମମତା କାକଳ ମମତା ତାକୁ ଛୁଇଁ ପାରି ହୁଏ ଗଙ୍ଗା ଜଳ ଭଙ୍ଗା ଘରକୁ ବି କରେ ସେ ଦେଉଳ ମଧୁର ମଧୁର ମା ସେ ମା ସେ ମା ସେ ମା ବୋଲ ଜଗତ ଜନନୀ ଦୁର୍ଗା ମାତାଙ୍କର। ତେବେ ସଜନ ବୃନ୍ଦ, ତେବେ ପ୍ରତି ମୁହୂର୍ତ୍ତ ପ୍ରତିଦିନ ପ୍ରତି ସମୟ ଆମ ସାମ୍ନାରେ ନାରୀ ହଉଛି ଦୁର୍ଗା। ନାରୀ ହଉଛି ପ୍ରେରଣା ଦାୟିନୀ। ଜାଣିଛ ନା ଜାଣିନ? ନାରୀ ଭିତରେ ପ୍ରେରଣା ଆସିବ, କହିବ ନା ମ ଆଜି ଯାଅ ନା, ମତେ ଭଲ ଲାଗୁନି, ମୋର ଡାହାଣ ଆଖିଟା ଏ ବାଁ ଆଖିଟା ଡେଉଁଛି। ବୁଝିପାରୁଛ ନା? ସେ କହିଦବ। ନାରୀ ଭିତରେ ସେତିକି ଶକ୍ତି। ଯଦି ନାରୀ ନିଜକୁ ନିଜେ ତିଆରି କରିପାରିଲା କାଳୀ ଦୁର୍ଗା ରୂପରେ, ସିଏ ହବ ପ୍ରେରଣା ଦାୟିନୀ, ଉତ୍ସାହ ପ୍ରଦା। ସିଏ ନିଜେ ହଉଛି ଦୁର୍ଗା। ତେଣୁ ଆମେ ଯଦି ଘରେ ନାରୀ ଶକ୍ତିକୁ ନ୍ୟୁନ ବୋଲି ଭାବିବା, ଆମ ସଂସାରଟି ସୁରୁଖୁରୁରେ ଚାଲିବ ନାହିଁ। ଏକୁଟିଆ ସଂସାର କରିପାରିବ କି? ଏକୁଟିଆ ସଂସାର କରିପାରିବ? ଭାଗବତ କଣ କହିଲେ? କହିଲେ ଯେସନେ ଚକ୍ରହୀନ ରଥ ବସିଲେ ସୁଖ ନୁହେଁ ଜାତ ତେସନେ ଗୃହିଣୀ ବିହୁନେ ପୁରୁଷ ନ ଶୋଭେ ସଦନେ। ଗୃହିଣୀ ନଥିଲେ ଘର ସୁନ୍ଦର ଲାଗିବ ନାହିଁ। ଆପଣ ଗୃହିଣୀ ଥାଇକିରି ଯଦି ଏକ ମନ ଏକ ପ୍ରାଣ ନ ହେଇପାରିଲ, ଗୋଟେ ଛାତ ତଳେ ସିନା ଜୀବନ କାଟିବ, ଯଦି ମନ ପ୍ରାଣ ଏକ ନହେଲା ତେବେ କଣ ହବ? ଆଗ ସାଇକେଲ ଗଡ଼ିବ ଯେ କଣ ଆଗ ଚକଟା 18 ଇଞ୍ଚିଆ ପଛ ଚକଟା 22 ଇଞ୍ଚିଆ? ସାଇକେଲ ଗଡ଼ିବ? ସାଇକେଲ ଠିକରେ ଗଡ଼ିବନି। ତେଣୁ ଦି ଜଣ ଯାକ ମନ ଏକ ହେବା ଦରକାର। ଆଜିକାଲି କଳି ଯୁଗରେ ସ୍ୱାମୀ କହୁଛି ଆଜି ହରଡ଼ ଡାଲି ଟିକେ କରୁନା, ବୋଲେ ମତେ ସେଗୁଡ଼ାକ ଭଲ ଲାଗେନି, ମୁଁ ମୁଗ ଡାଲି କରିବି। ୟାକୁ ପ୍ରେମ କୁହାଯିବ ନା। ପ୍ରେମ କେତେବେଳେ? ଜଣକ ରୁଚିକି ଆଉ ଜଣେ ଯେତେବେଳେ ଆଡମିଟ କରିଯିବ, ସେତେବେଳେ ଯାଇ ଘରେ ପ୍ରେମ ତିଷ୍ଠି ରହିବ। ବୁଝିପାରୁଛ କି? ଏକ ମନ ଏକ ପ୍ରାଣ। ତମେ ଯୋଉ ତାକୁ ଆଡମିଟ କରି ଯାଅ, ଏମିତି ଗୋଟେ ସମୟ ଆସିବ ତୁମକୁ ସିଏ ଆଡମିଟ କରି ଯିବେ। ପ୍ରେମଟା ପ୍ରେମ ସ୍ତମ୍ଭ ଆକାରରେ କେମିତି ତିଆରି ହବ? କେମିତି? ବିରୁଦ୍ଧାଭାସରେ ନା ସମନ୍ୱୟ ଭାବରେ? ସମନ୍ୱୟରେ ନା। ସମ୍ପର୍କ ଗଢି ଉଠିବ ସମନ୍ୱୟରେ। ବିରୁଦ୍ଧାଭାସ ହେଲେ ପରିବାର ସଂସାର ସବୁ ଉଜୁଡି ଯିବ, ବିଗିଡି ଯିବ, ନଷ୍ଟ ହେଇଯିବ। ବୁଝିପାରୁଛ କି? ଗୋଟେ ଗୀତଟେ ଲେଖକ ଲେଖିଦେଲେ, ଜନ୍ମ ଜନ୍ମ କା ସାଥ ହେ ତୁମାରା ହମାରା, ତାକୁ କିଏ ଗାଇଲେ? ମହମ୍ମଦ ରଫି, ଲତା ମଙ୍ଗେଶକର। ତେବେ କି ନାରୀ କଣ୍ଠସ୍ୱର ଅଲଗା, ପୁରୁଷ କଣ୍ଠସ୍ୱର ଅଲଗା, ହଁ କି ନାଇଁ? କିନ୍ତୁ ଗୀତଟା ଗୋଟେ ସ୍କେଲରେ ବାନ୍ଧା ହେଇଛି ନା ଦୁଇଟା ସ୍କେଲରେ? ଗୀତଟା ଗୋଟେ ସ୍କେଲରେ ବାନ୍ଧା। ସ୍କେଲଟା କଣ କି? ସଙ୍ଗୀତର ବ୍ୟାକରଣ ରାସ୍ତା। ସଙ୍ଗୀତର ରାସ୍ତା ହଉଛି ସ୍କେଲ। ତେବେ ଦି ଜଣ ଯାକ ଗୋଟେ ରାସ୍ତାରେ ଯିବେ ନା? ମହମ୍ମଦ ରଫି କହିବ ମୁଁ ବି ଫ୍ଲାଟରେ ଗାଇବି, ସେ କହିବ ନାଇଁ ମୁଁ ସି ସାର୍ପରେ ଗାଇବି। ହବ? ଗୀତ ସୁନ୍ଦର ଲାଗିବ? ତେବେ ଦି ଜଣ ଯାକ ଗୋଟେ ସ୍କେଲରେ ଗାଇବାରୁ ଗୀତଟି ସୁନ୍ଦର ହେଲା। ତେବେ ଆମ ଜୀବନ ସଙ୍ଗୀତ କେମିତି ସୁନ୍ଦର ହବ? ସ୍ୱାମୀ ସ୍ତ୍ରୀ ଉଭୟ ଯାକ ଯଦି ଗୋଟିଏ ରାସ୍ତାର ପଥିକ ହେବେ, ଉଭୟ ଉଭୟଙ୍କର ରୁଚି ସ୍ୱଭାବ ପ୍ରକୃତି ପ୍ରବୃତ୍ତିକି ଯଦି ସ୍ୱୀକାର କରି ଯିବେ। ବୁଝିପାରିଲ ଏଇ କଥା? ତେବେ ନାରୀ ପାଖରେ କିନ୍ତୁ ବେଶୀ ଦାୟିତ୍ୱ ଅଛି। ନାରୀ ଭିତରେ ସଞ୍ଚାରିଣୀ ଶକ୍ତି ଅଛି, ନାରୀ ଭିତରେ ବନ୍ଧନ ଶକ୍ତି ଅଛି। ଜାଣିଛ ନା ଜାଣିନ? ତାକୁ ଆଲୋଚନା କଲେ ରାତି ପାଇବ, କଥା ସରିବ। ନାରୀ ଭିତରେ ସଞ୍ଚାରିଣୀ ଶକ୍ତି ଅଛି, ନାରୀ ଭିତରେ ବନ୍ଧନ ଶକ୍ତି ମଧ୍ୟ ଅଛି। ସ୍ୱାମୀ କି ସିଏ ବନ୍ଧନ କରିପାରିବ, କିନ୍ତୁ ସେମିତି ପ୍ରେମ ଭାବଟା ଥିଲେ ନା, ନାଇଁ କି?
आ जन जनकर स्वामी स्त्री भितर तो छाड़पत्र हो जाउछ लव मैरिज 6 मास रे छाड़पत्र सेठी की प्रेम हां सेठी प्रेम अछि जदि लव मैरिज करी 6 मास रे छाड़पत्र करबा मु बे वकील पचारिला छाड़पत्र बेले कहला कि हो मा एडे सुंदर सड़क सुंदर भेंडिया 6 फुट डेंगा गोरा तक तक शरीर एमटेक करी लाख टंका दरमा पाउजी तू छाड़पत्र काई दउजु तांको पाखरे कोन अभाव रहिला कहला मु तांको सहित एडजस्ट करि पारुनी एडजस्ट करि पारुनी काई असुविधा कोन हे जे एडजस्ट करिबारे कहले नाही मो कथाटा कोन कि तांको रुचि अलगा मो रुचि अलगा कहला बाहागर पूर्व पचरा उचरा टिके हेलनी तुम रुचि कोन अच्छा बाहागर बेले बेदी रे जो मंत्र पढ़िला ब्राह्मण सुनिचु ना सुनिनु कहले कोन मंत्र पढ़िला मु तो काई जानिनी कहला तो मन कोठी थिला बेदी रे बसिथिला कहला मु ब्यूटी पार्लर रे फेशियल हेकरी आसीथिली कैमरा वाला पैसा हो कनो मु खाली पोज दउथिली फोटो उठेइबा को ना मु से मंत्र फंत्र किछि सुनिनी कहले तबे बेदी रे ब्राह्मण मंत्र पढ़िला बेले कोन कहउथिला कौन कहूला 7 जन्म को आमे साथी हेले हां कि नहीं मंत्र ध्वनि रे सुनिछ कि नहीं म आज ठारू स्त्री कहे कौन मंत्र रे ब्राह्मण से मंत्रटा पढ़े स्त्री कहे आज ठारू मु तुमर हेली तुम रुचि सहित मो रुचि समान मते गजदंत पलंक रे रखिले भी रहिबी गछ तळे रखिले भी रहि तुम सुख रे सुखी हेबी तुम दुख रे दुखी हेबी एडी स्वामी मंत्र रे कोनटा कहे मन देखि सुनो स्वामी मंत्र ध्वनि रे ब्राह्मण कोन कहे स्वामी मंत्र ध्वनि रे आज थारु मु तुमर ग्रहिता तमे बापा मां को कस्टडी भितरे थिलो मो कस्टडी की आसिलो तेनो तुम सुख दुख भलो मंद साड़ी चूड़ी सबुर दायित्व आज मु ग्रहण कर बुझि परछ ना तेबे उभयक भितरे संपर्क स्थिर होबा पई परा मंत्र ध्वनि रे हाथ गंठी पडिची जदि 6 मास रे छाड़पत्र हैला एटा बेईमानी हैला ना प्रेम हैला एटा बेईमानी हैलानी आहा तेणु फिल्म गीत खाली गाई दउचंती जेतले बाहागर रो वीडियो तयारी करूचंती से वीडियो वाला को गीत सेटिंग करची हाथ गंठी बेले गीत गाइले हबो छोड़ेंगे ना हम तेरा साथ ओ साथी मरते दम तक देखिला को बाहागर 6 मास पर झाड़ा पत्र हो गला तेबे सजन वृंद दुर्गा होचंती शक्तिमयी आम घरे जो मां अछि से भी शक्तिमयी होबा दरकार झांसी रानी लक्ष्मीबाई हां कि नहीं झांसी रानी लक्ष्मीबाई होबा दरकार महिषासुर को बद्ध करिवा पई मन भितरे प्रचेष्टा थिबा दरकार मो स्वामी थाउ थाउ जिए मते आउ जने लोलुप दृष्टि रे देखिबो ता आखि देता मु ताडी देबी बुझि परछ ना आम संस्कृति रे मो स्वामी डेंगा नही गेडा हे थाउ कोला गोरा नही कि कोला हे थाउ कोटिपति नही दिन मजुरिया हे थाउ सुस्त नही कि रोगुणा हे थाउ स्वामी होची स्वामी नहीं स्वामी होची देवता एटा भागवत रे लिखा है पूर्व जन्मर कर्म नै जे जहा स्वामी को मिलो मो कर्म अनुसार मते स्वामी के मिली जहा मते मिली ताकू जदि मु रत्न करबी ता ठारू रत्न पाई बुझिला कथाटी तेबे सजन वृंद एई भावावेश होची प्रेम शाश्वत प्रेम तेनु आज संसार रे काहे के शाश्वत प्रेम नाही कोन भाई छुआ पिला को जन्म करबी अलगा लोक साथरे स्त्री कोडे पळौ निज स्त्री थाउ थाउ स्वामी बॉम्बे रे चाकरी करी हियाड गुटे धरि गिरी आउची होंगे नै अण ओडिया एमिति काहे कहूची ना प्रेम तिष्ठि रहू नाही काहे कि ना नारी दुर्गा हेई पारु काली हेई पारु नारी मंगलमयी मंगला हेई पारु नाही एपटे पुरुष श्री कृष्ण को भली हेई पारु नाही नै रामन को भली एक पत्नी व्रत ग्रहण करि पारु नाही तेनु आजी आमे दुर्गा पूजा अवसर रे जदि मां दुर्गांकर प्रकृत शाश्वत शिक्षा को आमे आदर्श को महिमा को बुझि न पारिबा तेबे दुर्गा पूजा करी करी मध्य आमे किछि शिक्षा लाभ करि पारिबा ना दुर्गा पूजा करूछे दुर्गांक ठार किछि शिखिबा को पडिबो बुझि परछन नै कथा तेबे सजन वृंद महिषासुर को से बद्ध करिसंती ना मुख्य करिसंती मते कहिले मुख्य बद्ध नुहे सेटा को बुझिले जाई हबो न हेले सेइति पई तो आमे अलगा लोक को खंडा तरवाळ धरुचे बुझि परछो ना जीव प्रति दया भाव रहिबा दरकार आम संस्कृति रे शिक्षा आ से तो मां हेकरी छुआटा केमिति बद्ध कला जदि मां जगत जननी
ରାକ୍ଷସଟା ଅବୁଝା ଛୁଆଟା ମହିଷାସୁରଟା ତାକୁ କେମିତି ଦୁର୍ଗା ମାରିଦେଲେ? ଏମିତି ଅନେକ ପ୍ରଶ୍ନ। ତେବେ ପ୍ରକୃତ ଅର୍ଥଟି କଣ ବୁଝିଛନ୍ତି ନା? ମହିଷାସୁର ମା ଦୁର୍ଗାଙ୍କ କ୍ଷେତ୍ରରେ ସେଦିନ ଘଟଣାଟା କଣ ଘଟିଥିଲା? 9 ଦିନ ଧରି ଯୁଦ୍ଧ ଚାଲିଲା, ନାଇଁ? ମନେ ଅଛି ନା ଆପଣଙ୍କର? ମହିଷାସୁର ଆଉ ଦୁର୍ଗାଙ୍କ ଭିତରେ 9 ଦିନ ଧରି ଯୁଦ୍ଧ ଚାଲିଲା। ଯୁଦ୍ଧର କାରଣ କଣ ଥିଲା? ମହିଷାସୁରର ଦୌରାତ୍ମ୍ୟ ଯେତେବେଳେ ବଢିଗଲା, ଦେବୀ ଦୁର୍ଗାଙ୍କୁ ଆବାହନ କଲେ ଦେବତାମାନେ। ମାଲୋ ସ୍ୱର୍ଗମର୍ତ୍ତ୍ୟ ପାତାଳ ତ୍ରିପୁରରେ ମାନେ ବର୍ତ୍ତମାନ ବ୍ୟଭିଚାର ଭ୍ରଷ୍ଟାଚାର ଚାଲିଛି, ଅତ୍ୟାଚାର କରୁଛି ସେ ରାକ୍ଷସ। ତେଣୁ ଦୁର୍ଗତି ନାଶିନୀ ମା ଦୁର୍ଗା ହଉଛନ୍ତି ସିନ୍ଧୁ ସୁତା, ନାଇଁ? ବିନ୍ଧ୍ୟବାସୀ। ଯେତେବେଳେ ବିନ୍ଧ୍ୟଗିରି ପର୍ବତ ଉପରୁ ରତ୍ନଗିରି ପର୍ବତରୁ ସିଏ ପ୍ରକଟ ହେଇଗଲେ ମା, ଯେତେବେଳେ ଯାଇକିରି ପ୍ରହରୀ ମାନେ ଦୂତ ମାନେ କହିଦେଲେ, ତୁ କି ରାଣୀ ରଖିଛୁ କି ରେ ମହିଷାସୁର? ଅନିନ୍ଦ୍ୟା ସୁନ୍ଦରୀ, ଖାଲି ଜଳୁଛି ସୂର୍ଯ୍ୟ ଭଳିଆ ଚନ୍ଦ୍ର ଭଳିଆ। ଗୋଟେ ସ୍ତ୍ରୀ ଲୋକ, ରାକ୍ଷସ ମାନଙ୍କର ସବୁବେଳେ ସୁନ୍ଦରୀ ସ୍ତ୍ରୀ ଉପରେ ଲୋଲୁପ ଦୃଷ୍ଟି ଥାଏ। ନିଜ ସ୍ତ୍ରୀ ଥାଉ ଥାଉ ପର ନାରୀ ଉପରେ ଆଖି। ତେଣୁ ଦୁର୍ଗାଙ୍କୁ ମା ବୋଲି ଚିନ୍ତା ନ କରି ମହିଷାସୁର ନାରୀ ଭୋଗ୍ୟା ନାରୀ ରୂପରେ ଚିନ୍ତା କଲା। ମୋର ପାଟରାଣୀ ମୁଁ ତାଙ୍କୁ କରିବି। ବୁଝିପାରୁଛ ନା କଥା? ତେବେ ସେଦିନ ମହିଷାସୁର ଆଜି ପୃଥିବୀରେ ଅଛନ୍ତି ନା ନାହାନ୍ତି? ପୃଥିବୀରେ ଏବେ ମହିଷାସୁର ସବୁ ଅଛନ୍ତି ନା ନାହାନ୍ତି? ଅଛନ୍ତି। ଯିଏ ନିଜ ସ୍ତ୍ରୀ ଥାଉ ଥାଉ ପର ନାରୀ ଉପରେ ଦୃଷ୍ଟି ପକେଇବ, ସିଏ ତ ମହିଷାସୁର ଆଉ କଣ? ତେଣୁ ବର୍ତ୍ତମାନ ପୃଥିବୀରେ ବହୁତ ମହିଷାସୁରଙ୍କ ସଂଖ୍ୟା। ତେଣୁ ସମସ୍ତେ ଗୋଟେ ଦୁର୍ଗା ହେଲେ ପାରିବ। ସେଦିନ ଗୋଟିଏ ମହିଷାସୁରକୁ ଗୋଟିଏ ଦୁର୍ଗା। ଏବେ ଅନେକ ମହିଷାସୁରଙ୍କ ପାଇଁ ଅନେକ ଦୁର୍ଗା ସାଜିବାକୁ ପଡିବ। ତେବେ ମା ଦୁର୍ଗା ଆଉ ମହିଷା ଭିତରେ ସେଦିନ କଣ ଘଟଣାଟା ଘଟିଥିଲା? ତେବେ ଭାଇ ଭଉଣୀ ମାନେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ କଥାଟା କଣ ହେଲା? ଯେତେବେଳେ 9 ଦିନ ଧରି ଯୁଦ୍ଧ ଚାଲିଲା, ମହିଷାସୁର ତପ ବଳରେ ହେଇଛି ବଳିଆ। ବହୁତ ଲୋକଙ୍କର ତପସ୍ୟା ଥାଏ, 1000 ଭଲ ଗୁଣରେ ଗୋଟେ ଗୋଟେ ଖରାପ ଗୁଣ ନଥାଏ କି? ଭଲ ମନ୍ଦ ଦିଟା ଯାକ ମଣିଷ ଭିତରେ ସମସ୍ତଙ୍କ ଭିତରେ ଅଛି ନା। ଏ ରାବଣ ବି ତ୍ରିପୁର ବିଜୟୀ ଯେ, ହଁ କି ନାଇଁ? କେତେ ତପସ୍ୟା କରିଛି। ପୌଲସ୍ତ ଋଷିଙ୍କ ନାତି, ବିଶ୍ରବା ଋଷିଙ୍କ ପୁଅ, ଭଲ ଘରର ଛୁଆ କି ନୁହେଁ ରାବଣ? କହୁନା ତାଙ୍କ ବଂଶ ମର୍ଯ୍ୟାଦାଟା ଭଲ ନା ମନ୍ଦ? ଭଲ ଘରର ଛୁଆ ନା ରାବଣ। ପୁଣି 4 ବେଦର ଅଧିକାରୀ, 4 ବେଦର ଅଧିକାରୀ, ରୂପ ଯଜୁ ସାମ ଥର୍ପ। ଆହା, ପୁଣି ତାଙ୍କ ଗୁରୁ କିଏ? ଶିବ ଭଗବାନ। ଭଗବାନ ଶିବ ରାବଣଙ୍କର ଗୁରୁ। ଏଭଳି ଗୁରୁ, ଏଭଳି ଜେଜେବାପା, ଏଭଳି ବାପା, ଏଭଳି ଛୁଆ ହେଇକିରି ଅଲଜ୍ୟା ମାତୃଦୋଷଣ ପୁତ୍ର ପିତୃଦୋଷଣ ମୂର୍ଖତା। ମା କିନ୍ତୁ ରାକ୍ଷସୀ ନିକଷା। ଏ ଛୁଆ ଯଦି ଅଲଜ୍ୟା ହେଲା, ଏଟା କାହାର ଦୋଷ କି? ମତେ କେହି ଭୁଲ ବୁଝିଲେନି। ଏକା ତମ ଛୁଆ ଯଦି କଲେଜ ଯାଇ ପର ଝିଅକୁ ଦୃଷ୍ଟି ପକଉଛି, ଏଟା ମାର ଦୋଷ। ତା ମାଟା ଅଲଜ୍ୟା। ମତେ କେହି ଭୁଲ ବୁଝିବେନି। ଚାଣକ୍ୟ ତାଙ୍କ ନୀତି ଶ୍ଲୋକରେ କହିଲେ, ଅଲଜ୍ୟା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା। କହିଲେ ଅଲଜ୍ୟା ମାତୃଦୋଷେଣ, ମାଟି ଦୋଷ। ମା ହଉଛି ମାଟି। ମା ମା ଠାରୁ କଣ ଆସେ, ବାପା ଠାରୁ କଣ ଆସେ? ଯେତେବେଳେ ପିଲା ଗର୍ଭରେ ରହିକି 4ଟା ତତ୍ତ୍ୱର ସଂଯୋଗ ହୁଏ। ମା କହିଲେ ମା ଆ, ମାଟି। ମା ହେଲା ମାଟି, ଆ ହେଲା ଆକାଶ। ବାପା, ବା ହେଲା ବାୟୁ, ପା ହେଲା ପାଣି। ବାୟୁ, ପାଣି ଆଉ ମାଟି ଆକାଶ ମା ବାପାଙ୍କ ଠାରୁ ଆସେ। ଆଉ 5ମ ନମ୍ବର ଜିନିଷଟା କଣ? ସେଟା ଯେ ପର୍ଯ୍ୟନ୍ତ ନ ଆସିବ, ବାହାଘର 40 ବର୍ଷ ହେଲାଣି ପଛକେ ଛୁଆ ପିଲା ଛୁଆ କାହାର ହେଇନାହିଁ। ଏମିତି ନାହାନ୍ତି ସଂସାରୀ ସ୍ତ୍ରୀ ଲୋକ? କଣ ପାଇଁ ଏମିତି ହେଇଛି? ତାଙ୍କ ବାହାଘର ତ 40 ବର୍ଷ ହେଲାଣି, ପିଲା ଛୁଆ କାହିଁକି ହେଇନି? ନା 4 ତତ୍ତ୍ୱର ମିଳନ ହଉଛି, ସେଠିକି 5ମ ତତ୍ତ୍ୱ ଆସିପାରୁ ନାହିଁ। 5ମ ତତ୍ତ୍ୱ ଯାଇ ଯୋଗ ହେଲେ ମାତୃଗର୍ଭରେ ଭ୍ରୂଣ ସଂସାର ହବ। ତେବେ 5ମ ତତ୍ତ୍ୱଟି କାହା ପାଖରୁ ଆସିବ? ଭାଗବତ କହିଲେ, କାଳ ଶରୀରୁ ଆତ୍ମା ଜାତ, ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ। ଶ୍ରୀ ଗୁରୁ ସତ୍ୟ ସନାତନ बोल सच्चिदानंद भगवान जय।
ତେବେ କଣ ହେଲା କାଳ ଶରୀର ଆତ୍ମା ଜାତ ଭଗବାନ ହଉଛନ୍ତି କୋଟି ସୂର୍ଯ୍ୟ ଆଲୋକ ଜ୍ୟୋତି ସ୍ୱରୂପ ଆତ୍ମା କାଳ ଶରୀର ଆସେ ଭଗବାନଙ୍କ ଠାରୁ ଜ୍ୟୋତି ତତ୍ତ୍ୱଟା ଆସେ ଜ୍ୟୋତି ତତ୍ତ୍ୱ ଯେତେବେଳେ ଆସିକି ମିଶିଯିବ ସେତେବେଳେ ମାତୃଗର୍ଭରେ ଋଣ ସଂସାର ହେଇଗଲା ପିଲା ରହିଗଲା ବୁଝିପାରିଲେ କଥା ତେବେ ମାଟି ତତ୍ତ୍ୱଟା କାହା ପାଖରୁ ଆସେ ମା ଠାରୁ ମାଟି ଗୁଣରୁ ଅଲଜ୍ୟା ଦୋଷ ଇଏ ମାଟି ଦୋଷର ଗୁଣ ହଉଛି ମା ଦୋଷଟା ତେଣୁ କହିବାର ତାତ୍ପର୍ଯ୍ୟ ହେଲା ଇଏ ନିକଷା ଦୋଷରୁ ରାବଣ ଚାରି ବେଦର ଅଧିକାରୀ ହେଇଥିଲେ ବି ଅଲଜ୍ୟା ଚାରି ବେଦର ଅଧିକାରୀ ମାତୃଶକ୍ତିକି ବୁଝି ପାରିଲାନି ମା ଜଗଦମ୍ବା ସୀତାଙ୍କୁ ଭାରତେଶ୍ୱରୀ ସୀତାଙ୍କୁ ଇଏ ପ୍ରକୃତି ରୂପିଣୀ ବୋଲି ରାବଣ ଜାଣିପାରିଲା ନାହିଁ ଏଟା ଲୀଳା ତତ୍ତ୍ୱ ଆଉ ମୁଁ ଯଦି ଫିଲୋସଫି କହିବି ରାବଣ ହଉଛି ଭଗତ ମୁଁ ଆଉ ସିଆଡକୁ ଯିବିନି କାରଣ ଦିଟା ଯାକ କଥା କହିଲେ ରାତି ପାଇବ କଥା ବି ସରିବ ନାହିଁ ଖାଲି ଏତିକି ଜାଣନ୍ତୁ ରାବଣକୁ ଆରୋପ କରାଯାଇଛି ରାମାୟଣରେ ସେଟା ଗୋଟେ ରାକ୍ଷସ ନେଗେଟିଭ ଚରିତ୍ର ସେ ନେଗେଟିଭ ଚରିତ୍ର ଅର୍ଥରେ ଆପଣ ବୁଝନ୍ତୁ ମୁଁ ଯୋଉ ଆଲୋଚନାଟା କରୁଛି ଯେତେବେଳେ ରାମ ରାବଣ ଯୁଦ୍ଧରେ ରାବଣ ମରିଯାଇଛି ମନ୍ଦୋଦରୀ ଦିନେ ରାଜଉଆସରୁ ବାହାରିଲା ମନ ଦେଇ ଶୁଣିବେ ମନ୍ଦୋଦରୀ ଯେତେବେଳେ ରାଜଉଆସରୁ ବାହାରିଲା କହିଲା ମୋ ସ୍ୱାମୀ ତ୍ରିପୁର ବିଜୟୀ ସ୍ୱର୍ଗ ମର୍ତ୍ତ ପାତାଳ ତିନି ପୁରର ଅଧିକାରୀ ତାକୁ ଯିଏ ମାରିଦେଲା ସିଏ କୋଉ ଭଳିଆ ତାକୁ ଟିକେ ଦେଖିବାର ଅଛି ସେ ରାମ ନାଁଟା ଶୁଣିଛି ଆଜି ଯାକେ ରାମକୁ ମୁଁ ଚିହ୍ନିନି କି ଦେଖିବି ଯିବି ଟିକେ ଦେଖିବି ମୋ ଭଳି ମୋ ସ୍ୱାମୀ ଯିଏ ଶିବ ତାଣ୍ଡବ ରଚନା କଲା ବାଲା ଶିବଙ୍କର ଏଡେ ବଡ ଭକ୍ତ ଚାରି ବେଦର ଅଧିକାରୀ ପ୍ରବଳ ପରାକ୍ରମୀ ଶୌର୍ଯ୍ୟଶାଳୀ ବୀର୍ଯ୍ୟଶାଳୀ ତ୍ରିପୁର ବିଜୟୀ ତାକୁ ଯିଏ ମାରିଦେଲା ସେ କେମିତିଆ ମନ୍ଦୋଦରୀ ଆସୁଛି ସୂର୍ଯ୍ୟାସ୍ତ ହବାକୁ ଯାଉଛି ଧୀରେ ଧୀରେ ଯୁଦ୍ଧ ପଡିଆକୁ ଆସିକିରି ଜଣେ ବାନରକୁ ପଚାରିଦେଲା ରାମ କିଏ ରାମ କୋଉଠି ଅଛନ୍ତି କହିଲେ ସେ ପ୍ରସ୍ତର ଉପରେ ବସିଛନ୍ତି କ୍ଳାନ୍ତ ହେଇକିରି ବସିଛନ୍ତି ଦେଖନ୍ତୁ ସେ ରାମ ଦୂରରୁ ରାମକୁ ଦେଖିଦେରି ମନ୍ଦୋଦରୀର ସାହସ ହେଲା ନାହିଁ ସାମ୍ନା ପଟୁ ଯାଇ ଦେଖା କରିବାକୁ ମୋ ସ୍ୱାମୀ ଗୋଟେ ଲମ୍ପଟ ପୁରୁଷର ସ୍ତ୍ରୀ ହେଇକିରି କୋଉ ସତ ସାହସରେ ଯିବି ସାମ୍ନାରୁ ଦର୍ଶନ କରିବାକୁ ରାମକୁ ଦେଖା କରିବାକୁ ତେଣୁ ରାମକୁ ଟିକେ ଦେଖିବାକୁ ଇଚ୍ଛା ହଉଛି ନିକଟରୁ ସେ କୋଉ ଭଳିଆ ପରମ ପୁରୁଷ ମର୍ଯ୍ୟାଦାବନ୍ତ ତେଣୁ ସୂର୍ଯ୍ୟ କିରଣ ପଡୁଛି ସୂର୍ଯ୍ୟ ଅସ୍ତ ସମୟରେ ଆମ ମଣିଷର ଛାଇଟା ଟିକେ ପ୍ରଲମ୍ବିତ ହେଇଯାଏ ହଁ କି ଛାଇଟା ଲମ୍ବା ପଡେ ତେଣୁ ଯୋଉ ପଥର ଉପରେ ରାମ ବସିଛନ୍ତି ମନ୍ଦୋଦରୀ ପଛପଟୁ ଗଲେ ରାମଙ୍କ ପାଖକୁ ଯେତେବେଳେ ପଛପଟୁ ଯାଉଛନ୍ତି ମନ୍ଦୋଦରୀଙ୍କ ଛାଇଟା ପଡିଗଲା ଲମ୍ବା ଭଗବାନ ରାମଚନ୍ଦ୍ର ପଥର ଉପରେ ବସିଥିଲେ ଛିଡା ହେଇ ପଡି ପଛପଟିକି ବୁଲି ପଡି କହିଲେ ମୁଁ ଆପଣଙ୍କୁ ପ୍ରଣାମ କରୁଛି ମା ହରି ହରି ବୋଲ ସାଙ୍ଗେ ସାଙ୍ଗେ କହିଲେ ରାମ ତୁମେ ମତେ କେମିତି ଜାଣିଲ ଯେ ପ୍ରଣାମ କଲ ଛାଇଟା ଦେଖିକିରି କହିଲେ ହଁ କହିଲେ ଏବେ ବୁଝିଗଲି ରାମ ଚରିତ୍ର ଏବେ ମୁଁ ଜାଣିପାରିଲି ବୁଝିପାରିଲି ଶ୍ରୀରାମଚନ୍ଦ୍ର ତମେ କିଏ ବୋଲି ଆଉ ଜାଣିବା କିଛି ଦରକାର ନା କହିଲେ କଣ ପାଇଁ ଆସିଥିଲେ ମା କହିଲେ ମୁଁ ଆସିଥିଲି ଜାଣିବା ପାଇଁ ତ୍ରିପୁର ବିଜୟୀ ରାବଣକୁ ମାରିଦେବା ବ୍ୟକ୍ତିର ବ୍ୟକ୍ତିତ୍ୱ କେମିତିଆ ପର୍ସନାଲିଟି କେମିତିଆ ମୁଁ ଜାଣିଗଲି କହିଲେ କଣ ଜାଣିଲ ମା କହିଲେ ମୋ ସ୍ୱାମୀ ଯାହାର ଏତେ ରାଣୀ ଥାଉ ଥାଉ ପଞ୍ଚସତୀଙ୍କ ଭିତରେ ଅନ୍ୟତମ ଆମିନ୍ଦ୍ୟା ସୁନ୍ଦରୀ ପାଟ ମହିଷୀ ମନ୍ଦୋଦରୀ ଥାଉ ଥାଉ ବି ସେ ପରନାରୀକି ଧରିକିରି ପଳେଇ ଆସିଲେ ଏଇଟା ରାବଣ ଚରିତ୍ର କିନ୍ତୁ ରାମ ସାମ୍ନାରୁ ନ ଦେଖିଲେ ବି ପଛପଟୁ ଯିଏ ନାରୀର ଛାଇକି ଦେଖି ମା ବୋଲି ପ୍ରଣାମ କରିପାରନ୍ତି ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହରି ହରି ବୋଲ ତେଣୁ ସଜନ ବୃନ୍ଦ ତେବେ ମା କୁ କେମିତି ସମ୍ମାନ ଦେବା କଥା ରାମ ଭଗବାନ ଆମକୁ ଶିଖେଇ ନାହାନ୍ତି ଏଇ ମାଟିରେ ଜନ୍ମ ହେଇଥିଲେ ମହାପ୍ରଭୁ ରାମଚନ୍ଦ୍ର ଆମକୁ ଶିକ୍ଷା ଦେଇଛନ୍ତି ନାରୀ କି କେମିତି ଭକ୍ତି କରିବା ଦରକାର ସମ୍ମାନ ଦେବା ଦରକାର ଶତ୍ରୁ ପକ୍ଷ ସ୍ତ୍ରୀ ମନ୍ଦୋଦରୀକି ମାତୃ ଜ୍ଞାନ କରି ନମସ୍କାର କରିଛନ୍ତି କିନ୍ତୁ ଏ ସଂସାରରେ ବର୍ତ୍ତମାନ କାହିଁକି ପୃଥିବୀର ସାତଲଗାମୀ କାହିଁକି ଭାରତୀୟ ସଂସ୍କୃତି ନଷ୍ଟ ହେବାକୁ ଯାଉଛି ଆମ ସଂସ୍କୃତି ଆମ ଐତିହ୍ୟ ଆମ ପରମ୍ପରାକୁ ଆଜି ଆମେ ରକ୍ଷା କରିପାରି ନାହିଁ ମାଟା ପୁଣି ମା ଭଳିଆ କଲେ ହବ ନା କଣ କହୁଛନ୍ତି ଦୁର୍ଗା ଶାଢୀ ପିନ୍ଧିଛନ୍ତି ନା ଡ୍ରେସ ପିନ୍ଧିଛନ୍ତି ଦୁର୍ଗା ଶାଢୀ ପିନ୍ଧିଛନ୍ତି ମୁଁ ଆଉ ଅଧିକ କହିବିନି ମୁଁ ଯଦି କହିବି ଆଜିକାଲିକା ଲୋକମାନେ କେତେ ପ୍ରକାର କଣ୍ଟ୍ରୋଭର୍ସି ଭିତରକୁ ପାଣି ନେଇଛନ୍ତି ମୁଁ ସିଆଡକୁ ଯିବିନି ଖାଲି ଏତିକି କହିବି ମା ମାନେ
ରାଣୀ ଲକ୍ଷ୍ମୀବାଇ ଭାରତ ମାତା ପାଇଁ ଯୁଦ୍ଧ କରିଥିଲେ ହଁ କି ନାହିଁ? ଯେତେବେଳେ ଯୁଦ୍ଧ କରିଥିଲେ ନିଜର 6 ମାସର ଜନ୍ମ କଲା ଛୁଆକୁ ପିଠିରେ ଧରିଥିଲେ କପଡ଼ାରେ ବାନ୍ଧିକିରି, ଘୋଡ଼ାର ଲଗାମକୁ ପାଟିରେ ଧରିଥିଲେ, 2 ହାତରେ 2ଟା ଖଣ୍ଡା ଧରିଥିଲେ, ଘୋଡ଼ା ଉପରେ ବସିକିରି ଦେଶ ମାତୃକା ପାଇଁ ପ୍ରାଣ ବଳି ଦେବାକୁ ଯାଇଥିଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଶାଢ଼ୀ ପିନ୍ଧି ଯୁଦ୍ଧ କରିଥିଲେ ନା କ'ଣ ପିନ୍ଧିକି ଯୁଦ୍ଧ କରିଥିଲେ? ଆଉ ଆଜିକାଲି କହୁଛନ୍ତି ମୋତେ କାମ କରିବାକୁ ଅସୁବିଧା ହେଉଛି ବୋଲି ମୁଁ ଶାଢ଼ୀଟା ପିନ୍ଧୁନି, ଏଟା 5 ମିଟର ଏଡ଼େ ଲମ୍ବା ଗୁଡ଼େଇ ହେଇଯାଉଛି। ତେବେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଯୋଉ ଯୁଦ୍ଧ କରିଥିଲେ କ'ଣ ପିନ୍ଧିକି ଯୁଦ୍ଧ କରିଥିଲେ? ଶାଢ଼ୀ ପିନ୍ଧିକିରି। ଗ୍ରୀକ ବୀର ଆଲେକ୍ସାଣ୍ଡର ପୃଥିବୀକି କରିଥିଲେ ଜୟ ହଁ କି ନାହିଁ? ଇତିହାସ ପଢିଥିବ। ଗ୍ରୀସରୁ ଆସିକିରି ଆଲେକ୍ସାଣ୍ଡର ପୃଥିବୀକି ଜୟ କଲା ପରେ କହିଲା ବାକି ରହିଲା ଖାଲି ଭାରତ, ମୁଁ ଭାରତକୁ ଜୟ କରିବି। ଯେତେବେଳେ ଭାରତ ବର୍ଷକୁ ଆସିଲେ ତକ୍ଷଶିଳା ବିଶ୍ୱବିଦ୍ୟାଳୟର ଆଚାର୍ଯ୍ୟ ପଣ୍ଡିତ ଚାଣକ୍ୟ ରାଷ୍ଟ୍ର ଗଠନ ପାଇଁ ମୁଣ୍ଡ ଖେଳଉଥିଲେ। ରାଜା ମହାରାଜାଙ୍କ ଠାରୁ ପଢଉକନ ପାଇ ନିଜ ସ୍ୱାର୍ଥ ପାଇଁ କେବେ ନଥିଲେ ମନବୃତ୍ତି ଭିତରେ ଚାଣକ୍ୟ। ଅଖଣ୍ଡ ଭାରତ ତିଆରି କରିବା ପାଇଁ ଇଚ୍ଛା କରୁଥିଲେ, ଭାରତର ଅଖଣ୍ଡତା ଚାହୁଁଥିଲେ। ଆଜି ଭାରତ ତ ଖଣ୍ଡ ଖଣ୍ଡ ହେଇଛି, ବେଲୁଚିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ, ଭୁଟାନ, ମାଲେସିଆ 16ଟା ରାଷ୍ଟ୍ର ଆଜି ହେଇଯାଇଛି ଭାରତ ଖଣ୍ଡ ଖଣ୍ଡ ହେଇ। ଏକ ଭାରତ ଥିଲା ହଁ କି ନାହିଁ? ମୁଁ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ମାନେ ଅଛନ୍ତି ବୋଲି ଏ କଥା ଗୁଡାକ ମନେ ପକାଉଛି। ଶୁଣନ୍ତୁ, ଭାରତ ଆଜି 16ଟା ରାଷ୍ଟ୍ରରେ ଖଣ୍ଡ ବିଖଣ୍ଡିତ ହେଇଯାଇଛି। ତେବେ ଚାଣକ୍ୟ ସେଦିନ କ'ଣ କଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଭଳି ଉପଯୁକ୍ତ ଆନୁଗତ୍ୟ ଶିଷ୍ୟ ଛାତ୍ରକୁ ଟ୍ରେନିଂ ଦେଲେ। କହିଲେ ଧନ ବିଶ୍ୱ ବିଜୟୀ ଆଲେକ୍ସାଣ୍ଡର ଆସୁଛି, କିନ୍ତୁ ଭାରତ ମାତାକୁ ସେ ଜିତେଇ ଦବା ନା, ହେଇପାରିବନି। ତେବେ ଲମ୍ବା ଚଉଡ଼ା କଥା କହିବା ପାଇଁ ମତେ ସମୟ ନାହିଁ, ଇତିହାସ ଆଡକୁ ଗଲେ ତ ମୁଣ୍ଡ ପାଗଳା ମୋର ହେଇଯିବ। ତେଣୁ ଭାଇ ଭଉଣୀ ମାନେ ସେଦିନ ଯୋଉ ଭାରତୀୟର ମଗଧ ସବୁ ସୈନିକ ମାନେ ଯୋଉ ଦେଶ ସବୁ ଯୋଗଦାନ କଲେ ଚାଣକ୍ୟଙ୍କ କଥାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ, ସେମାନେ ସବୁ ବିଶ୍ୱ ବିଜୟୀ ଆଲେକ୍ସାଣ୍ଡରକୁ ଫେରେଇ ଦେଲେ, ଭାରତକୁ ସେ ଜିତି ପାରିଲାନି। ତେବେ ମତେ କୁହନ୍ତୁ, ସୈନିକ ମାନେ ଧୋତି ପିନ୍ଧି ଯୁଦ୍ଧ କରିଥିଲେ ନା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି? ଧୋତି ପିନ୍ଧିକିରି ଯୁଦ୍ଧ କରିଥିଲେ। ବିଶ୍ୱ ବିଜୟୀ ଆଲେକ୍ସାଣ୍ଡରକୁ ପରାଜୟ ସ୍ୱୀକାର କରିବାକୁ ବାଧ୍ୟ କରିଥିଲେ। তো ଭାରତର ପରମ୍ପରା, তো ଭାରତ ମାତାର ଐତିହ୍ୟ, তো ଭାରତ ମାତାର ମହିମା, ଏ ପାଣି ପବନରେ କୋଉ ପୋଷାକ, ଏ ପାଣି ପବନର ଖାଦ୍ୟ ପାନୀୟ ମନେ ପଡୁନି ତୋର? ତେବେ ସଜନ ବୃନ୍ଦ, ଆମେ ଯେତେ ଚିତ୍କାର କଲେ ଭାରତ ମାତାର ମହିମାକୁ ଫେରେଇ ଆଣି ପାରିବା ଯେପର୍ଯ୍ୟନ୍ତ ନିଜେ ସଂଶୋଧନ ହେଇ ନ ପାରିବା, ନିଜକୁ ଯେପର୍ଯ୍ୟନ୍ତ ଶୁଦ୍ଧ ପବିତ୍ର କରି ନ ପାରିବା, ଆମ ଭାରତୀୟ ସଂସ୍କୃତିର ଐତିହ୍ୟ ପରମ୍ପରାକୁ ନଷ୍ଟ କରିବାକୁ ଦବା ନାହିଁ, ଆର ପୁନଃ ଜାଗରଣ କରିବାକୁ ପଡିବ। ନା 9 ଦିନ ଧରି ମହିଷାସୁର ସହିତ ମା ଦୁର୍ଗାଙ୍କର ଯେତେବେଳେ ଯୁଦ୍ଧ ଚାଲିଲା, ମହିଷାସୁର ଭିତରେ ରାବଣ ଭିତରେ ଯେମିତି ଖରାପ ଗୁଣ ଥିଲା ଭଲ ଗୁଣ ମଧ୍ୟ ଥିଲା। ଇଏ ମହିଷାସୁର ତପସ୍ୟା କରିଛି, ବ୍ରହ୍ମାଙ୍କଠୁ ବର ପାଇଛି, ତେଣୁ ବିଲକୁଲ ମା ଦୁର୍ଗା ତାକୁ ପରାହତ କରିପାରୁ ନାହାନ୍ତି। ମା ଦୁର୍ଗାଙ୍କ କ୍ଷେତ୍ରରେ ସେଇ କଥା ହେଇଛି, ମହିଷାସୁରକୁ ସହଜରେ ସିଏ ହରେଇ ପାରୁ ନାହାନ୍ତି। ତେବେ ସେଠି ଘଟଣାଟା କ'ଣ ଘଟିଛି? ମଙ୍ଗଳା ମା ଆବିର୍ଭୂତା ହେଲେ ଦୁର୍ଗାଙ୍କ ସାମ୍ନାରେ। ଦୁର୍ଗାଙ୍କ ସାମ୍ନାରେ ମଙ୍ଗଳା ମା ଯେତେବେଳେ ଆବିର୍ଭୂତା ହେଲେ, ଆଚ୍ଛା ମଙ୍ଗଳାଙ୍କଠୁ ଦୁର୍ଗା ଅଲଗା ନା ସେଇ ଏକ ଶକ୍ତି? ଏକ ଶକ୍ତି। ତେବେ କାହିଁକି ଦୁର୍ଗା କରିଦିଆଲା ପରେ ମଙ୍ଗଳାକୁ ଅଲଗା କରି ଦିଆଗଲା? ଏ ଫିଲୋସଫିଟା ଯେ ପର୍ଯ୍ୟନ୍ତ ନ ବୁଝିଛ, ଏ ଦୁର୍ଗା ମାତାଙ୍କୁ ବି ବୁଝି ପାରିବ ନା। ବାସ୍ତବରେ ସେଦିନ ଘଟଣା କ'ଣ ଘଟିଥିଲା? ଯିଏ ଦୁର୍ଗା, ସେଇ କାଳୀ, ସେଇ ମାତଙ୍ଗୀ, ସେଇ ଭୈରବୀ, ସେଇ ହଉଛି ଏକ ପ୍ରକୃତି ରୂପିଣୀ ଜଗଦମ୍ବା, ଜଗତ ଜନନୀ। ତେବେ ସେ 2ଟା ସ୍ୱରୂପ କାହିଁକି ସେଠି ପ୍ରଖ୍ୟାପନ କରାଯାଇଛି? ନା ଦୁର୍ଗା ସେତେବେଳେ ଉଗ୍ର ମୂର୍ତ୍ତି, ଚଣ୍ଡ ମୂର୍ତ୍ତି ଧରି ରାକ୍ଷସ ପାଖକୁ ଯାଇଛନ୍ତି। ବୁଝିପାରିଲ? ମହିଷାସୁର ବି ତାଙ୍କ ସନ୍ତାନ, ମହିଷାସୁର ହଉଛି ତାଙ୍କର ସନ୍ତାନ। ଏଇ ମାଟି କୋଳରେ ରାକ୍ଷସ ଜନ୍ମ ହେଇଛି ନା ପୃଥିବୀ ବାହାରୁ? ଏଇ ମାଟି କୋଳରେ। ତେଣୁ ସିଏ ବି ଭଗବାନଙ୍କର ସନ୍ତାନ, ମାଙ୍କର ସନ୍ତାନ। ତେବେ ଦୁର୍ଗତି ନାସିନୀ ମା ଦୁର୍ଗା ସିଏ ଜଗତ ଯାକର ଜନନୀ। ଆମ ଘର ମା ଯଦି 3ଟା ପୁଅରୁ ଗୋଟାକ ବାଳୁଙ୍ଗା ହେଇଗଲେ ଏଡେ ଚିନ୍ତା କରୁଛି, ତେବେ ଦୁର୍ଗା ମହିଷାସୁର ପାଇଁ ପଜିଟିଭ ହେବେ ନା ନେଗେଟିଭ ହେବେ?
বুঝি পারলে হব না, এটি তত্ত্ব রয়েছে। তেবে বুঝি পারছন্তি না কথা? তেবে দুর্গতি নাশিনী দুর্গা মহিষা মর্দিনী কুহযাইছে। এ মর্দনটা কোন? जो महिषा मर्दिनी भगवान अन्य नाम जनार्दन। कौन भगवान गोटे ना जनार्दन। जनार्दन कहुई कौन पाई? जनता आर्तमर्दन जी करे सी जनार्दन। जनता जी आर्तमर्दन करे सी जनार्दन। आर्त कौन? दुख যন্ত্রণা আপদ বিপদ অভাব সমস্যা এগুলা আর্ত। তবে ভগবান আম আর্তকু মর্দন করନ୍ତି বলি তাঙ্ক না আর্ত মর্দনকারী জনার্দন। বলে ইয়ে মহিষা মর্দিনী, মা হচ্ছে মহিষা মর্দিনী। তবে মহিষাকু মর্দন কলে না মহিষার মর্দন কলে? কথাটা বড় অডুয়া। মহিষাকু মর্দন কলে না মহিষার মর্দন কলে? কু অলগা র অলগা। গোটে কথা কହୁଛି ସେମିତି ମହିଷାକୁ ମର୍ଦନ କରିନାହାନ୍ତି ମା, ମହିଷା ର ମର୍ଦନ କରିଛନ୍ତି। ତେବେ ମହିଷା ର କଣ ମର୍ଦନ କଲେ? ଯିଏ ଦୁର୍ଗା ସିଏ ମଙ୍ଗଳା। ମା ତା ପାଖକୁ ଚଣ୍ଡ ମୂର୍ତ୍ତି ହେଇ ଉଗ୍ର ମୂର୍ତ୍ତି ହେଇ ଯାଇଥିଲେ, କିନ୍ତୁ ତାଙ୍କ ଭିତରେ ଦୁର୍ଗାଙ୍କ ଭିତରେ ପରମାତ୍ମା ଆତ୍ମ ଚେତନା ଦେଲେ। କହିଲେ ମାରିବାକୁ ଯିବ ନା ସୁଧାରିବାକୁ ଯିବ? आमे संसार को सुधारिबा ना समस्त को मारी पकेबा? सुधारिबार चेष्टा करिया ना। तेबे मां को भितरे मंगलमयी वात्सल्य तत्वटा जागृत हेला। हरि हरि बोल। जिए दुर्गा सिए मंगला। आउ नाटक रे गीति नाट्य रे कहा जाय जे मंगला आके सामना रे छिड़ा। दुर्गा अलगा मंगला अलगा। दुर्गा मंगला अलगा नहीं। से दुर्गा को भितरे सृष्टि की पालन करिबा पाई संसार पालिनी भावना, वात्सल्य स्नेह ममतार भावना, मंगलमयी भावना दुर्गा को भितरे जागरण ही गला। तेबे तेबे मार ममता की जागरण ही गला। मां कोन कले? कले महिषासुर को कोन कले जाई यारो जो भावनाटा अछि मते स्त्री करिवो बोली से भावनाटा ता भितर नष्ट होबो। मंगला किंतु गीति नाट्य रे कोन कहिसंती? चंडी भागवत रे कोन लिखा है? मार्कंड पुराण रे भी कोन लिखा है? अलग अलग पुराण रे सब महिषासुर वध कथा लिखा है नहीं कि? तबे से गुडा करे सब कोन लिखा है? मंगला कहिले हे दुर्गा तुमे जे पर्यंत विवस्त्रा न हो, वस्त्र त्याग न करिवो, उलग्न न हो, से पर्यंत महिषासुर को मारी पारिबो ना। एटा मंगला कहिसंती। किंतु प्रकृत फिलोसफी दर्शन तत्वटी होउची ए दुर्गा भितरे जतले मातृ ज्ञान आसी गला। महिषासुर मो छुआ, सीए सिना भूल कला, मु केमिति ता भूलटा को सुधारिबी। तेनो सांगे सांगे महिषासुर को चंड मूर्ति दर्शन न देई मातृ स्वरूपा मूर्ति दर्शन देले। हरि हरि बोल। महिषासुर को मंगलमयी मां स्वरूप दर्शन देले। मां स्वरूपटा केमितिया मन दे सुनिबे? मन दे सुनिबे कथाटा फिलोसफी। नारी अलगा पुरुष अलगा। नारी निज ताकू 75 वर्ष हेलानी बयस, ताकू को हेलानी 50 वर्ष। मातृ रूप दर्शन दबाटा केमिति सुनंदी? मां दुर्गा महिषासुर को निज मातृ स्वरूप दर्शन देले। हरि हरि बोल। कथाटा बुझी पारु? जेतले मातृ रूपटा दर्शन देदेले महिषासुर कहिला ये तो जगत जननी जगदम्बा मोर आराध्या। मु ताकू जेतले निजर पाटराणी करिबि बोली चिंता करूथिली, एते बड़ कल्पना, एते बड़ अपराध, एते बड़ आस्पर्धा, दुष्टता, एते बड़ भूल करिबा को जाउथिली। ये तो मोर जगत जननी मां। बहुत संसार रे साधक अछंती, मातृ साधक हो कि नहीं? से कालिका मंगला दुर्गा को तपस्या करी सिद्धि पांती। आउ कई कई कि हनुमान को साधना करे, किए श्रीकृष्ण को साधना करे, किए राम को साधना करे। जी जहा को साधना करे ता देहरे लीन आत्मा परमात्मा को देहरे लीन हुए। जने मीरा बाई रण छोड़ श्रीकृष्ण को देहरे लीन होई गले हो कि नहीं? जेमिति श्री चैतन्य महाप्रभु पुरी बड़ देउल रे जगन्नाथ को देहरे लीन होई गले। सेमिति साधना रे सिद्धि अर्जन कले भक्त भगवान को मिलन होई जाय।
ତେବେ ଏଠି କଣ ହେଇଛି ମହିଷାସୁର? ମହିଷାସୁର ଯେତେବେଳେ ଦୁର୍ଗାଙ୍କର ମାତୃ ସ୍ୱରୂପକୁ ଦର୍ଶନ କଲା ନିଜ ଦେହ ଦୁର୍ବଳ ହେଇଗଲା। ଯେତେବେଳେ ମା ରୂପ ଟିକେ ମହିଷାସୁର ଦର୍ଶନ କଲା ସେଠି କଣ ହେଇଛି? ମହିଷାସୁର ଭିତରୁ ଆତ୍ମା ପ୍ରଥମେ ବାହାରି ଯାଇକିରି ପ୍ରକୃତି ତତ୍ତ୍ୱରେ ଲୀନ ହେଇଗଲା ଦୁର୍ଗାଙ୍କ ଭିତରେ। ହରି ହରି ବୋଲ ମହିଷାସୁରର ଆତ୍ମା ମିଶିଗଲା ଦୁର୍ଗାଙ୍କ ଭିତରେ। ଆଉ ପଞ୍ଚବିଂଶତି ତତ୍ତ୍ୱ ତ ଆଉ 24ଟା ତତ୍ତ୍ୱ ବି ଘଟନ ହେଇଯିବ ଯୁଆଡେ ମିଶିଗଲା। ତେବେ ମହିଷାସୁର ବଧ ହେଲା ନା ମୋକ୍ଷ ହେଲା? ମହିଷାସୁରକୁ ମୁଖ୍ୟ ଗତି ଦେଲେ ମା ଦୁର୍ଗତି ନାଶିନୀ ଦୁର୍ଗା। ତେବେ ଭାଇ ଭଉଣୀ ମାନେ ଆମେ କିନ୍ତୁ ଆଜି ଯାକେ କଣ ଦେଖିଛେ? ବର୍ଷା ମାରି ଦେଇଛନ୍ତି ତା ଛାତିରେ। ଆଉ ବୁଝିପାରୁଛ ନା? ଆମେ ଚିତ୍ର କରିକି ଦେଖେଇନେ ନା, ବର୍ଷା ଛାତିରେ ମାରି ଦେଇଛନ୍ତି। ଆଉ ତେବେ ଆମେ ଯେ ପର୍ଯ୍ୟନ୍ତ ଦୁର୍ଗା ପୂଜାର ପ୍ରକୃତ ମହିମାଟି ନ ବୁଝିବା ଆଉ ତାହେଲେ ଜଗତରେ ଯୋଉମାନେ ମହିଷାସୁର ଭଳିଆ ଦୁଷ୍ଟ ହେଇଥିବେ ସିଏ କଣ ବୁଝିବେ? ମୁଁ ସେ ଦୁର୍ଗା ପୂଜାକୁ ଯିବି ନା, ମୋ ଚରିତ୍ର କେହି ନ ଜାଣିଲେ ନାହିଁ, ମୁଁ ଭିତରେ ତ ଜାଣିଛି ମୋ ଚରିତ୍ର ରାକ୍ଷସ, ଏ ଦୁର୍ଗା କାଳେ ମତେ ଦେଖିଲେ ମାରିଦବ। ତେବେ ସିଏ ଆସିକିରି ଆଉ ଦୁର୍ଗାକୁ ଆରାଧନା କରିବ ନଡିଆ କଦଳୀ ଦେଇକିରି, ସିଏ ପୂଜା କରିବାକୁ ଇଚ୍ଛା କରିବନି। କିନ୍ତୁ ଯେତେବେଳେ ତତ୍ତ୍ୱଟା ଜାଣିଦବ ଯେ ଦୁର୍ଗାଙ୍କ ପାଖକୁ ଗଲେ ମୋ ଭିତରୁ ନେଗେଟିଭ ଚରିତ୍ର ତା ଦେହରେ ମିଶିଯିବ, ହରି ହରି ବୋଲ ସେତେବେଳେ ଜଗତ ଯାକ ଆସିକିରି ଦୁର୍ଗାଙ୍କ ପାଦ ତଳେ ଶରଣାପନ୍ନ ହେଇଛି।